Tita, Tita, Tita. ଯାଉଛି। Ito boy. देखी आज केमती खाइबनी देखी आगरे केमती खाइबनी देखी आज आज केमती खाइबनी मु देखुची पर आज केमती खाइबनी आज देखी देखिबा आज केमती खाइबनी रीता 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 तोर क्या देबे ଯାଉଛି रीता तोर क्या देबे ଯାଉଛି एते ଯାଉଛି। एते लेट के भाई एते देरी ନିଜେ ତ ଦୁନିଆ ରୋଗ ବେମାର ପଡୁଛନ୍ ମତେ ବି ରୋଗ ବେମାର ପକେଇ देखी आज केमती खाइबनी देखी देखी आज केमती खाइबनी आ खाइबे ନା ନା ମୁଁ ଖାଇବିନି। आ ନା ଖାଇବିନି। अरे आ ना आ ଖାଅ ତୁମେ ଖାଅ। ଖାଇବ ଖାଇବିନି। 6 ମାସ ହେଲେ ଯିବା ବାହାଘର ହେଇଛି ସାଙ୍ଗରେ ଖାଇନୁ ଆ ଖାଇବ ନା ମୁଁ ଖାଇବିନି। ଆ ନା ଖାଇବ ନା ମୁଁ ଖାଇବିନି। ଆରେ ଆ ଖାଇବ ନାଇଁ ଖାଇବିନି କହି ପଲା। କି ପାଇଁ ଖାଇବୁ ନା ନା ମୁଁ ଖାଇବିନି। ଆରେ ଖାଇ ଆରେ ବଜାରି ଖାଇବନି କାଇଁ ଖାଇବନି କାଇଁ ଖାଇବନି କଣ ଅସୁବିଧା ହେଇଛି ଆଜି କାମକୁ ଯିବିନି ଦେଖି କଣ ଅସୁବିଧା ହେଇଛି ମୋତେ କହିବୁ ଦେଖି କାମକୁ ଯିବିନି ମୁଁ ମୋର ଶୁଣିକି ଯିବି କଣ ପାଇଁ ଅସୁବିଧା ହେଇଛି ଦେଖିଛ ତୁମ ହାତ କେତେ ଅପରିଷ୍କାର ହେଇଛି। ତୁମ ହାତର ମଇଳା କେତେ ଜମୁଛି ଦେଖ ନଖ ଦେଖ କେତେ ଅପରିଷ୍କାର। ତୁମେ ଯଦି ଖାଇବା ଆଗରୁ ହାତ ପରିଷ୍କାର କରି ସାବୁନରେ ଧୋଇଥାନ୍ତ ଆଉ ତମର ଯଦି ନଖ କାଟିଥାନ୍ତ ତାହେଲେ ମୁଁ ତମ ସାଙ୍ଗରେ ଖାଇଥାନ୍ତି। ଆମେ ହଉଛୁ ମୁଲିଆ ଲୋକ ଯଦି 2 ଜଣ ସାରାକୁ ଏମିତି ଅପରିଷ୍କାର ରୋଗ ବେମାର ମାଡ଼ି ବସିବୁ ଆମେ କେମିତି ଚଳିବା କହିଲ ଦେଖି। ତମେ ଯଦି ମତେ କଥା ଦବ ତୁମେ ପ୍ରତିଦିନ ଖାଇବା ଆଗରୁ ସାବୁନ ଦେଇକିରି ହାତ ଧୋଇବ ଆଉ ନଖ କାଟିବ ତାହେଲେ ମୁଁ ତମ ସାଙ୍ଗରେ ଖାଇବି। ତମେ ମତେ କଥା ଯଦି ଦବ ତାହେଲେ ମୁଁ ତମ ସାଙ୍ଗରେ ଖାଇବି ଯଦି ପରିଷ୍କାର ପରିଚ୍ଛନ୍ନ ରହିବ ନହେଲେ ମୁଁ ତମ ସାଙ୍ଗରେ ଖାଇବିନି। ହଉ ଆଜି ଏଠୁ କଥା ଦଉଛି ନଖ କାଟିବି ସଫା କରିବି ସାବୁନ ହାତ ଧୋଇବି ତାପରେ ଖାଇବି ହେଲା ଠିକ ଅଛି ହେଲା ଠିକ ଅଛି ଆଉ ଅନ୍ୟ 5 ଜଣଙ୍କୁ ବି କହିବି ହାତ ଧୋଇବେ ନଖ କାଟିବେ ପରିଷ୍କାର କରି ସାବୁନ ଦେଇକି ଖାଇବେ ଠିକ ଅଛି ଏବେ ଖୁସି ତ ହଁ, ଏବେ ମୁଁ ବହୁତ ଖୁସି। ସତରେ ତମେ ମୋ କଥା ବୁଝିପାରିଲ ଆଉ ଖାଇବା ଆଗରୁ ଏମିତି ପରିଷ୍କାର ପରିଚ୍ଛନ୍ନ ହବ ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଆଜିଠୁ ପୁରା ସଫା କରିବି ଆଜିଠୁ ଆଉ ମୁଁ କଥା ମାନିବି ହେଲା ମୁଁ ଏତେ କଥା ଜାଣିନଥିଲି ତୁମେ ଏଇଥିପାଇଁ ମୋତେ ରାଗିଥିଲ ହେଲା ମୁଁ ବହୁତ ଖୁସି ସତରେ ମୁଁ ତୁମକୁ ବହୁତ ଭଲ